ନମସ୍କାର ଧାନ ସଂଗ୍ରହ କରିବାରେ ଓଡ଼ିଶା ଗୋଟେ ଆଖିଦୃଶିଆ ସଫଳତା ପାଇଛି ରେକର୍ଡ ପରିମାଣର ଧାନ ମଧ୍ୟ ଓଡ଼ିଶାରେ ଏ ବର୍ଷ ସଂଗ୍ରହ କରାଯାଇଛି ଆର୍ ଏଥିରେ ଓଡ଼ିଶାର ଲକ୍ଷାଧିକ ଚାଷୀ ଭାଇମାନେ ଉପକୃତ ଗଲେ ହେଇଛନ୍ ଯେନ୍ତାକି 2018-19 65.5 ଲକ୍ଷ ମେଟ୍ରିକ୍ ଟନ୍ର ଧାନ ସଂଗ୍ରହ କରାଯାଇଥିଲା ଆର୍ 11,400 କୋଟି ଟଙ୍କାର MSP ରାଶି ଚାଷୀ ଭାଇମାନଙ୍କର ଏକାଉଣ୍ଟକେ ଡାଇରେକ୍ଟ ଟ୍ରାନ୍ସଫର୍ କରାଯାଇଥିଲା 2019-20 ଏଇଟା ଆଉ ଟିକେ ବଢ଼ିଥିଲା ଆଉ 70.56 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା ଆଉ MSP ରାଶି 12,808 କୋଟି ଟଙ୍କା ଚାଷୀ ଭାଇମାନଙ୍କର ଏକାଉଣ୍ଟକେ ଡାଇରେକ୍ଟ ଟ୍ରାନ୍ସଫର୍ କରାଯାଇଥିଲା ଯେଉଁଥିରେ କି ଓଡ଼ିଶାର ଲକ୍ଷାଧିକ ଚାଷୀ ଭାଇମାନେ ଉପକୃତ ଗଲେ ହେଇଥିଲେ ବିଜୁ ଜନତା ଦଳର ସରକାର ସବୁବେଳେ ଚାଷୀ ଭାଇମାନଙ୍କର ସାଙ୍ଗରେ ଥିଲା ଅଛେ ଆଗକେ ବି ରହିବା ଆଉ ଆମେ ଦୃଢ଼ୋକ୍ତିର ସହିତ କହୁଛୁ ଯେ ଯେନ୍ ଚାଷୀ ଭାଇମାନେ ପଞ୍ଜୀକୃତ କରିଛନ୍ ନିଜକେ ସେମାନଙ୍କର ଗୋଟେ ବି ଧାନ ବେକାରୀ ନାଇଁ ଯାଏ ସବୁ ବସ୍ତା ଧାନ ଆଉ ସବୁ ଗୋଟେ ଗୋଟେ ଧାନ ଇଠାନ ସଂଗ୍ରହ କରାଯିବା ଯେତେବେଳେ ଓଡ଼ିଶାରେ ଧାନ ସଂଗ୍ରହ କରିବାର ପ୍ରକ୍ରିୟା ଏତେ ସୁନ୍ଦର ଭାବରେ ଚାଲିଛେ ରେକର୍ଡ ପରିମାଣରେ ଚାଲିଛେ ଆଉ ଚାଷୀ ଭାଇମାନେ ଉପକୃତ ହେଉଛନ୍ ସେ ସମୟରେ ଗୋଟେ ନ ଅଡ଼ୁଆ ହେଇଯାଇଛେ ଆଜ୍ଞା ସେ ଅଡ଼ୁଆଟା କାଣା ହେଇଛେ ନା ଯେହେତୁ ଚାଷୀ ଭାଇମାନଙ୍କର ଏକାଉଣ୍ଟକେ ଡାଇରେକ୍ଟ ମନି ଟ୍ରାନ୍ସଫର୍ ହେଉଛେ ଦଲାଲମାନେ ଇ ଭିତରେ ଲାଭାନ୍ୱିତ ନାଇଁ ହେଇପାରବାର୍ ତ ସେ ଦଲାଲମାନଙ୍କର ତରଫଦାରୀ କରିକିନା ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର BJP ନେତା ନେତ୍ରୀମାନେ ଗୋଟେ ଡ୍ରାମା ପ୍ଲେ କରୁଛନ୍ ମୁଇଁ କହି ରଖବାର୍ ଲାଗି ଚାହୁଁଛେ ଯେ ଏଇ ଡ୍ରାମାଟା ଧାରାବାହିକରେ TV ସ୍କ୍ରିନ୍ରେ କଲେ ଆଜ୍ଞା ଭଲ ଲାଗ୍ସି କିନ୍ତୁ ଯେନ ଚାଷୀ ଭାଇମାନଙ୍କର ତାଙ୍କର ସ୍ୱାର୍ଥ ହାମ୍ପର ହେବା ଯଦି ମିଡ଼ିଲମ୍ୟାନ୍ ଏଥିରେ ପଶ୍ବା ତ ସେ ମିଡ଼ିଲମ୍ୟାନ୍ମାନଙ୍କର ଲାଗି ଯଦି ଓକିଲାତି ସେମାନେ କରିବେ ଆଉ ଡ୍ରାମା କରିବେ ଓଡ଼ିଶାର ଲୋକମାନେ ଏତିକି ଭକୁଆ ନୁହେଁ ସେ ଯେ ସେମାନଙ୍କ ଡ୍ରାମାକେ ସେମାନେ ବୁଝି ନାଇଁପାରନ୍ ଆପଣ ଦେଖିଥିବେ ଗୋଟେ ମାସ ଉତାରୁ ହେଇଗଲାନ ଦିଲ୍ଲୀରେ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍ ତ ସେ ଉପରୁ ନଜର କେନ୍ତା ହଟ୍ବା ଦଲାଲମାନେ ଲାଭାନ୍ୱିତ କେନ୍ତା ହେବେ ଇଥିର୍ ଉପରେ ଆଜେଣ୍ଡା ରଖିକିନା ରାଜ୍ୟର BJP ନେତା ନେତ୍ରୀମାନେ ଆଜି ଯେନ୍ ଡ୍ରାମା କରୁଛନ୍ ଓଡ଼ିଶାର ଲୋକମାନେ ସେଟା ବୁଝି ସାରିଲେନ ଆପଣମାନଙ୍କ ଜରିଆରେ ମୁଇଁ କହି ରଖବାର୍ ଲାଗି ଚାହେଁ ଯେ ଆପଣ ସମସ୍ତେ ବି ଜାଣିଥିବେ ଗତକାଲି ଆମର ଓଡ଼ିଶାର ବିଜୁ ଜନତା ଦଳର MP ମାନ୍ୟବର ସାଂସଦମାନେ ଯାଇଥିଲେ ଏବଂ ମାନ୍ୟବର ପିୟୁଷ ଗୋଏଲଙ୍କୁ ଦେଖା ମଧ୍ୟ କରିଥିଲେ ସେମାନେ କହିଥିଲେ ଯେ ଓଡ଼ିଶାର ଚାଷୀ ଭାଇମାନେ ଯେନ୍ମାନଙ୍କର ସବସିଡ଼ି ପାଇବାର କଥା ସମୟରେ ନାଇଁ ପାଇବାର କେମିତି ସମୟରେ ସୁରୁଖୁରୁରେ ପାଇପାରିବେ ସେ ଉପରେ ତାଙ୍କର ଆଲୋଚନାଟା ଥିଲା ଆଉ ମୁଇଁ ଏଠାନ ରାଜ୍ୟର BJP ନେତୃମଣ୍ଡଳୀକେ କହି ରଖବାର ଲାଗି ଚାହୁଁଛେ ଯେ ସେମାନେ ଡ୍ରାମା ନାଇଁ କରିକିନା କୁମ୍ଭୀର କାନ୍ଦଣା ନାଇଁ କାନ୍ଦିକିନା ଅଭିନୟ ନାଇଁ କରିକିନା ଯଦି ଚାଷୀ ଭାଇମାନେ କେମିତା ଉପକୃତ ହେବେ ସେ ଉପରେ ଧ୍ୟାନ ଦେଇକିନା ଦିଲ୍ଲୀରେ ସ୍ୱର ଉତ୍ତୋଳନ କରିବେ ତାହେଲେ ଓଡ଼ିଶାବାସୀ ସେମାନଙ୍କୁ ମଧ୍ୟ ପ୍ରଶଂସା କରିବେ କିନ୍ତୁ ସେମାନେ ଯଦି ଏନ୍ତା ଖାଲି କୁମ୍ଭୀର କାନ୍ଦଣା କାନ୍ଦିବେ ଡ୍ରାମା କରିବେ ଆଉ ଦଲାଲମାନଙ୍କର ଲାଗି ତାଙ୍କର ହୃଦୟ କାନ୍ଦିବା ବୋଇଲେ ଓଡ଼ିଶାବାସୀମାନେ ଭଗବାନ ନୁହେଁ ସେ ଯେ ନାଇଁ ଜାଣିପାରନ୍ ମୁଇଁ ଆଉ ଥରେ ଦୃଢ଼ୋକ୍ତିର ସହିତ କହୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେନ୍ ସରକାର ଅଛେ ଓଡ଼ିଶାରେ ସେ ସବୁବେଳେ ଚାଷୀ ଭାଇମାନଙ୍କର ସାଙ୍ଗରେ ଥିଲା ଅଛେ ଆଗକେ ରହିବା ଆଉ କେନ୍ସି ବି ପଞ୍ଜୀକୃତ ଚାଷୀ ସେମାନଙ୍କର ଗୋଟେ ବି ଧାନ ଇଠାନ ବେକାର ନାଇଁ ଯାଏ ସମସ୍ତଙ୍କର ଧାନ ବସ୍ତା ସଂଗୃହିତ ହେବା ଏବଂ ଗୋଟେ ଗୋଟେ ଧାନ ବି ସଂଗ୍ରହ କରାଯିବା ଧନ୍ୟବାଦ ନମସ୍କାର